ଆମ ଘରେ ସମସ୍ତଙ୍କୁ ବର୍ତ୍ତମାନ ଜ୍ୱର, ଆଇ ମିନ୍ କି ଦେଇ ଯେମିତିକି ଦିଲ୍ଲୀରୁ ଗିଫ୍ଟ ଆଣିକି ଆସିଥିଲା ଜ୍ୱର ବାହାରରେ, ସିଏ ଆସିବାର 2 ଡେଜ୍ ପରେ ତାକୁ ଜ୍ୱର ହେଲା। ଦେନ୍ ସିଏ 4ରୁ 5 ଦିନ ଜ୍ୱରରେ ପଡ଼ିଲା ପଡ଼ିଲା। ମୁଁ ତା'ର ସେବା କଲି କଲି, ସମସ୍ତେ ଯିଏ ଯୁଆଡ଼େ ପଳେଇବେ ଆଉ ମୋ ଉପରେ ସବୁ କାମ ପଡ଼ିଲା। ରନ୍ଧାବଢ଼ାଠୁ ଛୋଟ ଛୁଆର ଖବର ବୁଝିପାରୁ ସବୁ ଚାଲିଲା ଚାଲିଲା। ଦେନ୍ ତାକୁ ଛାଡ଼ି ନଥିଲା, ସେ 4ରୁ 5 ଦିନ ପଡ଼ିଲା ତ ମେଡ଼ିସିନ ଚାଲିଥିଲା। ଆଉ ତାପରେ ପୁଅକୁ ଜ୍ୱର ହୋଇଗଲା। ଛୋଟ ଛୁଆକୁ ତ ବହୁତ ଜଲ୍ଦି ଧରିଦେବ, ତ ପୁଅକୁ ଯେତେ ବି ତାଠୁ ଦୂରେଇକି ରଖିଲେ, ଦେଇ ଯେହେତୁ ଶୋଉଥିଲା ବସୁଥିଲା, ତ ସିଏ ଯାଇକି ଦେଖିଲା ଯେ ମାଆ କ'ଣ ଶୋଉଛି ବସୁଛି। ଦେଇ ତ ଘରେ ଥିଲେ ଏମିତି ଶୋଏ ନା ବସେ ନା, କେବଳ ଶୋଇବା ଟାଇମ୍ ଛଡ଼ା। ତ ସିଏ ଦେଖିଲା ସକାଳେ କ'ଣ ଦେଇ ଶୋଇଥିବ ଲେଟ୍ ଯାକେ, କି ଦ୍ୱିପହରେ ରେଷ୍ଟ କରୁଥିବ ଶୋଇଥିବ, କି ସବୁବେଳେ ଶୋଇଥିବ, ଜ୍ୱର ହେଇଛି ନା ଜଣେ କ'ଣ କରିବ। ତ ପୁଅ ଯାଇକି ତା ସହିତ ଲେସରେ ପେସରେ ହେଲା, ହେଲା ପରେ ପରେ ତାକୁ ଜ୍ୱର ହେଇଗଲା। ତାକୁ ଜ୍ୱର ହେଲା, ଦେନ୍ ମୁଁ ଦେଇର ଆଉ ପୁଅର ସେବା କଲି। ଏମିତି ସେ ପୁଅର ହାଫ୍ ଡେ ସେବା କରୁଛି, ତା'ପରେ ମୋତେ ସେଇଦିନ ଇଭିନିଂକୁ ଜ୍ୱର ହେଇଗଲା। ଜଷ୍ଟ ଏଇନେ ମୁଁ କାଲ୍ପଲ୍ 650 ଖାଇଛି, ପାରାସିଟାମଲ୍ 650 ଖାଇଛି। ଖାଇକିରି ଝାଳ ବୋହିଲା, AC ଲଗେଇଲି। ମୋତେ କାହିଁକି ଇଚ୍ଛା ହେଲା ଯେ ମୁଁ ମୋ ଭିଡ଼ିଓ ପକେଇନି, ମୋତେ ଭଲ ଲାଗୁନି। ଆଉ ଏଠି ଆମେ ଆଜି ଆସିଥିଲୁ, ମାନେ ଯେଉଁଦିନ ଆସିଥିଲୁ ଜ୍ୱର ହେବା ପୂର୍ବରୁ, B2 ଆସିଥିଲୁ, ପଟିଆ ସାଇଡ଼ ଆମେ ଆଜି ଆସିଛୁ। ଏମିତିରେ ତ ପଟିଆ ସାଇଡ଼ ଆମେ ଆସୁନା, ବହୁତ କମ୍ ଆସୁ, ବହୁତ ରେୟାର ଆସୁ। ସେଦିନ ଯେତେ ପାର୍ଲର ଆସିଥିଲି, ବାଟରେ ଦେଖି ଯାଇଛି ଯେ ଏଠି ଗୋଟେ V-Mart ଅଛି, ବହୁତ ବଡ଼ଟେ। ଆଉ ତା ପୂର୍ବରୁ ଯେବେ ଯାଇଥିଲି ପ୍ରଣ ଦିଦିଙ୍କ ଘରକୁ, ତାଙ୍କ ଘରେ ସସ୍ପ୍ୟାନ୍ କିଛିଟା ଛୋଟ ମୋଟ ବାସନ ଦେଖିକି ମୋତେ ଲୋଭ ଆସିଥିଲା, ଲେଡ଼ିଜ୍ମାନଙ୍କର ଜାଣିଥିବେ। ଆଉ ତାଙ୍କୁ ପଚାରିଥିଲି ଆଉ ଏଇଟା କେଉଁଠୁ ଆଣିଛ, ସେଇଟା କେଉଁଠୁ ଆଣିଛ, ତ ଦିଦି କହିଲେ ଯେ ମୁଁ B2ରୁ ଆଣିଥିଲି, ପଟିଆ B2। ତ ମୋତେ ଭାରି ଇଚ୍ଛା ହେଲା ସେଇ ସେମ୍ ସସ୍ପ୍ୟାନ୍ଟା। ସେହିସବୁ ଇଚ୍ଛା ପାଇଁ ଆମେ ବାପା ମାଆ ଛୁଆ ଆସି ଯାଇଥିଲୁ ପଟିଆ V-Mart କୁ। ଆଉ ବର୍ଷା ତ ତା'ର ଡ୍ୟୁଟିରୁ ଫେରିନଥିଲା, ସେଦିନ ଆମେ ଆସିଗଲୁ ପଟିଆ V-Mart, ସନ୍ଧ୍ୟା ସମୟଟା ଆସିଯାଇଥିଲୁ। ତ ଏଠି ଆମେ V-Mart କୁ ଯିବୁ ଆଜି, ଦେଖିବୁ କ'ଣ କ'ଣ ସବୁ ଅଛି। ପଟିଆ V-Mart ମୁଁ କେବେ ଆସିନଥିଲି, ଆଉ ଏଇଟା ଭୁବନେଶ୍ୱରରେ ଯେତେଟା V-Mart ଅଛି ଏଇଠି ଏଇଠି ଆଇ ଥିଙ୍କ୍ ଏଇଟା ବୋଧେ ସବୁଠୁ ବଡ଼ଟା। ଆମେ ରସୁଲଗଡ଼ ଯାଇସାରିଛୁ, ନୟାପଲ୍ଲୀ ବି ଯାଇସାରିଛୁ, ଆଉ ତାପରେ ପଟିଆ ସାଇଡ଼ V-Mart ଟା ମୁଁ ଆସିନଥିଲି। ତ ଆଜି ଆମେ ବାପା ମାଆ ଛୁଆ ଆସିଯାଇଛୁ V-Mart, ଦେଖିବା କ'ଣ ସବୁ ଅଛି ଗୁଡ଼ୁରୁ ଗୁଡ଼ୁ ଛୋଟ ଛୋଟ ଜିନିଷ। ମୋତେ ସେଗୁଡ଼ା ଭାରି ମୁଁ ସଉକିନ, ଗୁଡ଼ୁରୁ ଗୁଡ଼ୁ ଜିନିଷର ସଉକିନ ମୁଁ ଭାରି। ଆଉ ଭିଡ଼ିଓ ଆସିବ ନହେଲା କେବଳ ଏଇଥିପାଇଁ କା, ପ୍ରଥମେ ତ ମୁଁ ଦେଇର ସେବାରେ ଏତେ ବ୍ୟସ୍ତ ରହିଲି ଯେ ଆଉ ଫୁର୍ସତ ହେଲାନି। ତାପରେ ପୁଅକୁ ହେଇଗଲା, ଛୋଟ ଛୁଆକୁ, ଆଉ ଛୋଟ ଛୁଆଙ୍କର ଇମ୍ୟୁନିଟି ତ କେତେ ଲୋ, ଆଉ ସେଥିପାଇଁକା ମୁଁ ଯେବେ ଲାଷ୍ଟ ଟାଇମ୍ ମୁଁ ଆଡ଼ମିଟ୍ ହେଇଥିଲି ହସ୍ପିଟାଲରେ, ସେବେଠୁ ମୋ ପୁଅର ଇମ୍ୟୁନିଟି ସିଷ୍ଟମଟା ପୁରା ଲୋ ହେଇଯାଇଛି। ତାକୁ କ'ଣ ଗୋଟେ ଆମ ଘରେ କାହାକୁ କ'ଣ ଗୋଟେ ହେଲେ ମାନେ ଜ୍ୱର ଫର, ତାକୁ ନିଶ୍ଚୟ ଧରିଦେବ। ତ ଏମିତି ଭିତରେ ଆମେ ଆସିଗଲୁ V2। ଦେଖନ୍ତୁ V2ରେ ପାପା ତ ମାନେ ରାଗିବେ, ଚିଡ଼ିବେ ଯେ ଡ୍ରେସ୍ ପଟା ଦେଖେଇ ଦେବେନି, ଡ୍ରେସ୍ ପଟା ଆଉ ଏତେ ହାତ ମରେଇ ଦେଲେନି, କାହିଁକି ଡ୍ରେସ୍ ପଟା ତୁମେ ସବୁବେଳେ କିଣିବ। ଏଠି ଥିଲା ବଢ଼ିଆ ବଢ଼ିଆ ଥିଲା ସବୁ, 399, ଯଦି 2ଟା ଆମେ କିଣିବୁ ତାହେଲେ ଗୋଟିଏକୁ 399 ପଡ଼ିଯିବ, ଆଉ ଗୋଟିଏ କିଣିଲେ ଅଲଗା ପ୍ରକାର ପ୍ରାଇସ୍, କିନ୍ତୁ 2ଟା କିଣିଲେ 399 ପଡ଼ିଯିବ। ଆଉ ଗଣେଶ ପୂଜା ଥିଲା, ମୁଁ ସେଇଟା ଦିମାଗରେ ପୁରେଇକି ଦେଖୁଥିଲି, ବଟ୍ ଆ ପାପା ତ ଏମିତି ଚିଡ଼ିମିଡ଼ି ହେବେ। ମୁଁ ଏଠି ଝିଅକୁ ଦେଖେଇଲି, ମୁଁ କହିଲି ଦେଖେ ଗୁଣ୍ଠୁ ଏଇଟା ତୋରି ସେମ୍ ଟୁ ସେମ୍, ସେ ଖୁସି ହେଇଗଲା, କହିଲା ଆଉ ହଁ ମାମା ମୁଁ ଏଇଟା ଆଜି ପିନ୍ଧିକି ଆସିଥିଲି। ଆକ୍ଚୁଆଲି ସିଏ ସନ୍ଧ୍ୟାବେଳେ ପିନ୍ଧିକି ଆସୁଥିଲା ସେଇଟା, ମୁଁ ମନା କଲି। ଆଉ ତା ପାପା କହିଲେ ତୁ ତ ଭଲ ଟି-ସାର୍ଟଟା ପିନ୍ଧୁ, କାଇଁ ଆଉ ଚେଞ୍ଜ କରିବୁ, ସେଇଟା ସେ ଘରେ ପିନ୍ଧିଥିଲା, ସେଇଟାକୁ ହିଁ ଖାଲି ଜିନ୍ସଟା ପିନ୍ଧିଲେ ଆସିଲା। ତ ପାପା କହିଲେ ଚେଞ୍ଜ କରେନି, ଏତେ ତୁମେ ଚେଞ୍ଜ କରିବ ଯାଇକି ଘରେ ସଫା କରିବା ପକେଇବ, ବାପା ମନା କଲେ। ତ ମୁଁ ପୁରା 2 ଦିନ ହେଲାଣି ପୁରା ଜ୍ୱରରେ ସଢ଼ୁଛି, ବହୁତ କଷ୍ଟ ହେଉଛି, ଗୋଡ଼ ଖାଲି ଘୋଳା ପିନ୍ଧା। ହଁ ଆଉ ଗୋଟେ ଟେନସନ୍ର କଥା ମୁଁ କହିନି ଏ ଯେକି, ଯେତେବେଳେ ଜ୍ୱରରେ ପଡ଼ିଲା 4ରୁ 5 ଦିନ, ତ ଆମର ମାନେ ଡାଉଟ୍ ହେଲା ଯେ ଡେଙ୍ଗୁ ପାଇଁକା, ଆମେ ସମସ୍ତେ ମାନେ ପୁରା ଛାନିଆ ହୋଇପଡ଼ୁଥିଲୁ, ଡେଙ୍ଗୁ ଡେଙ୍ଗୁ ଖାଲି ନାଁ ଧରିଲେ ସମସ୍ତେ, ଆଉ ଡେଙ୍ଗୁ ଟେଷ୍ଟ ହେବ, ଡେଙ୍ଗୁ ଟେଷ୍ଟ ହେବ। ବଟ୍ ଟିକେ ଡେଙ୍ଗୁ ତ ଟେଷ୍ଟ ହେବ କୁଆଡ଼େ, ମାନେ ଜ୍ୱର 2 ଡେଜ୍ ରହିବା ପରେ ଯାଇକି ଟେଷ୍ଟ ହୁଏ। ଏମିତି 2 ଡେଜ୍ ରହିଲା ବେଳକୁ ଜ୍ୱର ଅପ୍ ଡାଉନ୍ ଟିକେ ହେବାକୁ ଲାଗିଲା। ତ ଆମେ ସେଇଠି ଅପେକ୍ଷା କରିକରି ଆଉ ଡେଙ୍ଗୁ ଟେଷ୍ଟ କଲୁନୁ। ଥ୍ୟାଙ୍କ ଗଡ଼୍ କି ଦେଇର ସମ୍ପୂର୍ଣ୍ଣ ଏବେ ଜ୍ୱର କମିଯାଇଛି, ତା'ର ଏବେ ୱିକ୍ନେସ୍ ରହୁଛି। ଆଉ ତା'ର ତ ଆଜ୍ ୟୁଜୁଆଲ୍ ଯେଉଁମାନେ ମୋ ବ୍ଲଗ୍ ଫଲୋ କରୁଛେ, ତା'ର ଗୋଟେ କାଶ ତ ହୁଏ ସବୁବେଳେ ଆଉ। ତ ଆମେ ଗ୍ରାଉଣ୍ଡ ଫ୍ଲୋର୍ରୁ ଆସିଲୁ ଫାର୍ଷ୍ଟ ଫ୍ଲୋର୍ରୁ ଆସିଲୁ ସେକେଣ୍ଡ ଫ୍ଲୋର୍, ଏମିତି 3ରୁ 4 ମହଲା ଥିଲା, ବଢ଼ିଆ ବଢ଼ିଆ ଜିନିଷ ଥିଲା, ଭଲ ପ୍ରାଇସ୍ର ବି ସବୁ ଥିଲା। V2ରେ ଯେମିତିକି ଶସ୍ତା ପ୍ରାଇସ୍ ସବୁ ଆପଣମାନେ ଜାଣିଥିବେ, ଯେଉଁମାନେ ଆସନ୍ତି ସପିଂ କରନ୍ତି V-Mart ରୁ। ତ ତା'ପରେ ମୁଁ ଆସିଗଲି ମୋର ଫେଭରେଟ୍ ସେକ୍ସନ୍, ଏଇଟା ମୋର ସବୁଠୁ ଫେଭରେଟ୍ ସେକ୍ସନ୍,
ଏଇଠି ଟିଫିନ୍ ଗ୍ଲାସ୍ ଗିନା ଥାଳି ଏସବୁ ଦେଖିବାକୁ ଲାଗିଗଲି। ମୋର ଏଇଟା ଆକ୍ଚୁଆଲି ଟାଇମ୍ ପାସ୍। କାହାର କାହାର ଏଇସବୁ ସେକ୍ସନ୍ରେ ଟାଇମ୍ ପାସ୍ ହୁଏ ସିରିୟସ୍ଲି ସେଇମାନେ କହିବେ, ମୋର ସିରିୟସ୍ଲି ଏଇ ସେକ୍ସନ୍ରେ ଟାଇମ୍ ପାସ୍ ହେଇଯାଏ ସିରିୟସ୍ଲି, ତାକି ନୁହେଁ ଯେ ମଜା ପାଇଁ କି ଭିଡ଼ିଓ ପାଇଁ। ଏତେ ଲୋଭ ତ, ମୁଁ ଏଇଟା ଗୋଟେ ପତିଲା ଦେଖିଲି ଛୋଟଟେ, ପୁଅ ପାଇଁ ରୋଷେଇ କରିବି, ମୋତେ କେତେବେଳେ କ'ଣ ଦରକାର ଏକ୍ସଟ୍ରା ପତିଲା ଖିରି ଫିରି କରିବା ପାଇଁ, ମୋତେ ଭାରି ଲୋଭ ହେଲା। ଆଉ କମ୍ ପ୍ରାଇସ୍ ଥିଲା, 200 ସମଥିଂ ଥିଲା, 200 ପ୍ଲସ୍ ସେଇ ପତିଲାଟା। ପତିଲା ଦେଖି ଦେଖିକି ଦୁଇ ତିନି ଥର ଦେଖିଲି ଦେଖିଲି ଆଣିଲି। ମୁଁ କହିଲି ନା ଆସିଛି ମାନେ ନେଇଯିବି। ଆଉ ପ୍ଲେଟ୍ସ ଗୁଡ଼ା, ଏଇ ଯେଉଁ ପ୍ଲେଟ୍ସ ଗୁଡ଼ା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ମସ୍ତ ଥିଲା, ବଢ଼ିଆ ଥିଲା। ବଟ୍ ପ୍ଲାଷ୍ଟିକ ମୁଁ ଆଭଏଡ଼ କରେ ବୋଲି ପ୍ଲାଷ୍ଟିକ ଆଣିଲିନି। ଆମ ଘରେ ସେମିତିରେ ପ୍ଲାଷ୍ଟିକ ପ୍ଲେଟ୍ ଏତେ ଏବେ ଆଉ ନାହିଁ, ଆଗରୁ ୟୁଜ୍ କରୁଥିଲୁ, ଏବେ ଆଉ ନାହିଁ ପ୍ଲାଷ୍ଟିକ। ଏଗୁଡ଼ା ବି ସବୁ ମାନେ ଫାଇବର ବଟ୍ ସେଗୁଡ଼ା ମାନେ ଭଲ ରହିବନି, ଗରମ ଜିନିଷ କିଛି ସେଥିରେ ପିଇ ହେବନି, ଭଲ ନୁହେଁ ଦେହ ପାଇଁ ରହିବନି। ଆଉ ପାପା ଏପଟେ ଦେଖାଉଛନ୍ତି, ଦେଖେ ତୋ ପୁଅ କ'ଣ ଆଣିଲା। ମୋ ପୁଅ ବି ମୋତେ ଦେଖାଉଛି, ଗୋଟେ ଫଳର ବାସ୍କେଟ୍ ଆଣିଛି, ସେଥିରେ ସବୁ ଗ୍ରେପ୍ସ ଆଉ ସବୁ କିଛି ଏମିତି ଫ୍ରୁଟ୍ସ ଅଛି। ଦୁଇ ଜଣ ଯାକ ଝିଅ ପୁଅ ବହୁତ ବଢ଼ିଆ ଆସି ଏଠି ଏନ୍ଜୟ କଲେ। ଆଉ ବାପା ମାଆଙ୍କ ପାଇଁ ଆଉ ତା'ଠୁ ଆଉ ବେଶୀ ଖୁସି କ'ଣ, ନିଜ ଛୁଆଙ୍କୁ ଖୁସି ଦେଖିଲେ। ତ ସେଇଟା ସେ ଦୁଇ ଜଣଙ୍କୁ ଖୁସି ଦେଖିକି ବହୁତ ଭଲ ଲାଗୁଥିଲା। ଆଉ ମୁଁ ଏପଟରେ ମସଗୁଲ ଥିଲି ପ୍ଲେଟ୍ ଗିନା ତାଟିଆ ଚାମଚ ଦେଖିବାରେ। ଏଇ ସବୁଗୁଡ଼ା ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ଏଠି ଖାଲି ନୁହେଁ ଯେ ପ୍ଲାଷ୍ଟିକ ସାମାନ, ଯେଉଁ ଚାଇନା ସବୁ ବୋରୋସିଲ ବଗେରା ବ୍ରାଣ୍ଡେଡ଼ ବି ସବୁ ଜିନିଷ ଥିଲା। ମୁଁ କ'ଣ କ'ଣ ଆଣିଲି ସେଇଟା ଦେଖେଇବି ପଛରେ, ଏବେ ସବୁ ଦେଖୁଛି ସିଲେକ୍ଟ କରୁଛି। ଝିଅ ମୋର ଯେମିତି ଆଖୁ କିଆରେ ପଶିଲା ସେଇଭଳିଆ, ମାମା ଏଇଟା ନେବା, ମାମା ସେଇଟା ନେବା ହଉଥିଲା, କହୁଥିଲା ଯେ ମାମା ଆମେ ଗୋଟେ ପୁରା ସେଟ୍ ନେବା, ତାଟିଆ ଗ୍ଲାସ୍ ଗିନା ପ୍ଲେଟ୍ ଏମିତି ସବୁ ନେବା, ବଢ଼ିଆ ହେବ। ଆଉ ମୁଁ ତାକୁ କହିଲି ଏଇଟା ନେବି ତୋ ସାର୍ଙ୍କୁ ଚା' ଦେବା ପାଇଁ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ପ୍ରାୟ ଗୁଡ଼ା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ବହୁତ ସୁନ୍ଦର ସୁନ୍ଦର ଥିଲା, ବଢ଼ିଆ ଲାଗୁଥିଲା, ମାନେ ପୁରା ଦିଲ ଖୁସି ହେଉଥିଲା। ଆଉ ଏଇଟା ଥିଲା ପୁଅ ଖାଇଲା ଭଳିଆ, ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ପ୍ରାୟ ଗୁଡ଼ା, କିନ୍ତୁ ପୁଅ ଏତେ କ'ଣ ଖାଇବ ଯେ ସେଗୁଡ଼ା ନେବି, ଆଉ ତା ଅପେକ୍ଷା ଷ୍ଟିଲ୍ଟା ବି ନେବା ଭଲ। ଆଉ ମୁଁ ଆର ସାର୍ଙ୍କ ପାଇଁ ଆଣିବାର ଥିଲା, ବଟ୍ ମୁଁ କହିଲି ଘରେ ତ ଅଲରେଡ଼ି ଅଛି, ୟୁଜ୍ କରୁନି, ପୁଣି ନୂଆ ଆଣିକିରି କ'ଣ କରିବି। ଆଉ ମୋ ମହାରାଣୀ କହିଲା ଏଇ ବୋଟଲ୍ ନେବି, ବଢ଼ିଆ ହେଇଥିଲା, ଏଇଟା ଏମିତି ଚୁଷିକିରି ପିଇବ, ଜୁସ୍ ଫୁସ୍ କି ପାଣି ପିଇପାରିବ, ପାଠ ପଢ଼ିଲା ବେଳେ ସେ ପିଇବ, ଆଉ ବହୁତ ସୁନ୍ଦର ହେଇଥିଲା। ବଟ୍ 250 ଥିଲା, ତା ପାପା ମନା କରୁଥିଲେ ରାଗୁଥିଲେ, ବଟ୍ ଏଇ ତାପରେ ଦେଖନ୍ତୁ ଏଇଠି ବର୍ଗର ବ୍ୟାଗ୍, ଛୋଟ ଛୁଆଙ୍କର କିଛି ଟିଫିନ୍ ଫିଫିନ୍, ଛୋଟ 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 ପାଣି ବୋଟଲ୍ ଏମିତି କ'ଣ ନେବେ, ଏମିତି ବର୍ଗର ନାଇଁ ସରି ବର୍ଗର ନୁହଁ ଡୋନଟ୍, ଡୋନଟ୍ର ବ୍ୟାଗ୍ ଦେଖନ୍ତୁ ମିନି ବ୍ୟାଗ୍ଟେ, ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଥିଲା ବ୍ୟାଗ୍ର। ଆଉ ସେ ଉପରେ ଥିଲା ମାନେ ଏମିତି ଟ୍ରେ ଷ୍ଟାଇଲ୍, ରାବିଡ଼୍ ଭଳିଆ କାନ ବାହାରିଛି, ଆଉ ତା ସହିତ ନେଟ୍ ଲାଗିଛି, ମାନେ ସେଥିରେ କିଛି ଖାଇବା ପୁରେଇ ପାରିବେ। ମୁଁ ଆଙ୍କୁଆ ଭିତରେ କହିଲି, ବୋଲି କିଚେନ୍ ଟାୱେଲ୍ ଟିକେ ଦେଖ, କିଚେନ୍ ଟାୱେଲ୍ ମୋର ଘରେ ମାନେ କମ୍ ପଡ଼ିଯାଇଛି, କେବେଠୁ ଆଣିଥିଲି, ମୋ ପୁଅ ଦେଖାଉଛି ବାରମ୍ବାର, ମାମା ତାକୁ ମଝିରେ ମଝିରେ ଏଇଠି ବସାଇ ଦେଉଛୁ, ନହେଲେ ତଳେ ବୁଲେଇଲେ ଟଣାଟଣି ସବୁ କରୁଛି, ଦୁଷ୍ଟାମି ତା ହରକତ ତ ଯୁଆଡ଼େ ଗଲେ ସେ କରେ, ଆଉ ସବୁ ଜିନିଷ ଟାଣିବ ପଡ଼ିବ ଆଉ। ତାକୁ ଆମେ କ'ଣ କଲା ଟ୍ରଲିରେ ବସାଇଥିଲୁ, ତାକୁ ଗୋଟେ ଗୋଟେ ଜିନିଷ ଧରେଇ ଦେଉଛୁ। ଏଇଠି ଥିଲା ରାକ୍ଷୀ ଥାଳି, ଆଉ ମୁଁ ଏଠି ମୋ ଝିଅ କହିଲି ଭାଇ ଆମେ ରେ ରାକ୍ଷୀ କେ ବନ୍ଧନ କୋ ନିଭାନା। ସାଙ୍ଗମାନେ ମୁଁ ଗୋଟେ ଜ୍ୱରରୁ ମେଡ଼ିସିନ୍ ଖାଇକିରି ବୟସ କରିଦେଉଛି, ମୋତେ ବି କେମିତି କେମିତି ଲାଗୁଛି। ରେଷ୍ଟ କରୁଥିଲି ଦିନମାନ ସାରା, ଖାଲି ରେଷ୍ଟ ମିନ୍ସ ହାଉସ୍ ୱାଇଫ୍ର ରେଷ୍ଟ କେମିତିଆ ଜାଣିଥିବି, ମାନେ ସେଇଥିରେ ପୁଅକୁ ଖୁଆଇବା ଆଉ ଖବର ଘର ଲୋକଙ୍କର ବୁଝିବା ଯେତିକି ପସିବୁଲ ସେହିସବୁ ଭିତରେ ରେଷ୍ଟ କରୁଥିଲି। ଆଉ ସହଜେ ମାନେ ଏମିତି କହିବି ଯେ ଜ୍ୱରର ହାଲାତରେ ହଜବ୍ୟାଣ୍ଡଙ୍କର ପୁଣି 2 ରହିଗଲା ଅଡିଟ୍ ଭିଜିଟ୍, ସିଏ ସେଥିରେ ବିଜି ରହିଲେ ଆଉ ଆମମାନଙ୍କ ଖବର ଦେଖିପାରିଲେ ନାହିଁ। ଆଉ କାଲି ଟିକେ ବର୍ଷା ମାନେ କଷାକଷ ମୋଡ଼ା ଘଷା କରିଥିଲା ମୋତେ, ମାନେ ଏଇ ଜ୍ୱରରେ ଗୋଡ଼ର ପେଣ୍ଡା ଗୁଡ଼ା ଏତେ ବିନ୍ଧା ହେଉଥିଲା ମାନେ କହିବାର ନାହିଁ, ସାଂଘାତିକ ବିନ୍ଧା। ସେ କଷାକଷ କାଲି ମୋଡ଼ିଥିଲା, ଭଲ ଲାଗିଲା ଟିକେ, କିନ୍ତୁ ଆଜ୍ ୟୁଜୁଆଲ୍ ମୋଡ଼ା ସରିଲା ପରେ ପୁଣି ସେମ୍ ବିନ୍ଧା, ଏମିତି ହେଉଛି ଆଉ। ଅପେକ୍ଷା କାଲି କେମିତି ଭଲ ହେବ ସମ୍ପୂର୍ଣ୍ଣ ଆଉ। ସେଇ ରେଷ୍ଟ ଭିତରେ ମୁଁ କହିଲି ଆଉ ମୁଁ ଏବେ ଟିକେ ମେଡ଼ିସିନ୍ ଖାଇଛି, ଟିକେ ଭଏସ୍ ଓଭର କରେ, ଭିଡ଼ିଓ 2 ହେଲାଣି ଯାଇନି, ମୋତେ ଆଦୌ ଭଲ ଲାଗୁନି। ଯେମିତି ଗୋଟେ ଥାଏ ନା ଆଦତ ନିଜର ଫ୍ୟାମିଲି, ଯେମିତିକି ମୋ ସେକେଣ୍ଡ ଫ୍ୟାମିଲି ୟୁଟ୍ୟୁବ, ସେଥିପାଇଁ ମୋତେ ଭଲ ନଥିଲା। ଏଇଠି ଦେଖନ୍ତୁ ବାଇ 289 ତ ଏମିତି କରିକି ଥିଲା। ରିଷି ତ ଏବେ ସବୁ କପ୍ ଭଙ୍ଗାଭଙ୍ଗି କରିଦେଉଛି, ଯେତେ କପ୍ ଆଣିଲେ ପୁରା ସର୍ଟକଟ୍ ପଡ଼ିଯାଉଛି। କପ୍ ଭଙ୍ଗାଭଙ୍ଗି କଥାରୁ ମନେ ପଡ଼ିଲା ଆଜି ସନ୍ଧ୍ୟାରେ ସାର୍ କପ୍ ପିଇକିରି ଥୋଇଛନ୍ତି, ପଳେଇଲେ ସାର୍ ଟ୍ୟୁସନ୍ ସାରିକିରି, ସାର୍ ଗଲା ପରେ ପରେ କପ୍ ଧରିକିରି କହିଲା ମୁଁ ନେଇକି ଯିବି କିଚେନ୍ରେ ଦେବି ଧୋଇବା ପାଇଁକା, ଏମିତି ଚିଦି ଆଉ ମୁଁ ନେଇକି ଯିବି ଆଉ ତମେ କାହିଁକି ନେବ, ସବୁ ତ ଦେଖୁଛି ନା କାମ କେମିତି କ'ଣ ହେଉଛି।
ନେଇକି ଯାଉଥିଲା, କପ୍ ଭାଙ୍ଗିଥିଲା। ଯାହା ହଉ, ଆ ପୂର୍ବରୁ ମୁଁ କପ୍ ଆଣିଥିଲି, ମୁଁ ମିଶୋରୁ ଆଣିଥିଲି 400+ ଯେଉଁ ଗୋଟେ କପ୍ଟେ, 400 କି 300 ବଢ଼ିଆ ଘଡ଼ିବାଲା କପ୍ଟା, ସେ କପ୍ ଗୋଟେ ଭାଙ୍ଗି ଦେଲା ମୋ ପୁଅ। କ'ଣ କରିବା, ଛୁଆ ତ ବେଳେ ଭାଙ୍ଗିବେ ଭାଙ୍ଗିବେ। ତ 89 ଥିଲା ଆଉ 99 ରୁପିସ୍ ଥିଲା। ଯଦି ଆମେ ଦୁଇଟା ନେଉଛେ, ଦୁଇଟା ସେଟ୍ ନେଉଛେ, ତାହେଲେ ଗୋଟେ ସେ ଦୁଇଟା ସେଟ୍ ନେଉଛେ ତାହେଲେ ଗୋଟେକୁ 89 ପଡ଼ିଯିବ, ଦୁଇଟା ନେବେ। ଯଦି ଗୋଟିଏ ସେଟ୍ ନେଉଛେ ତାହେଲେ 99 ପଡ଼ିବ। ମୋ ହଜବେଣ୍ଡ କହିଲି, ମୁଁ କେଉଁଟା ଚଏସ୍ କର, ତ ହଜବେଣ୍ଡ ଏଠି ଚଏସ୍ କରୁଥିଲେ। 99 ବାଲା ଗୋଟିଏ ହିଁ ଆଣିଲି, କାହିଁକିନା ଭଲ ଥିଲା ଆଉ ସେତେ ବି ଭଲ ନଥିଲା। ଏମିତି ନେବା, କିଛି ଦିନ କିଛି ମାସ ପିଇବା, ଯଦି ଭାଙ୍ଗିଲା ଭାଙ୍ଗିଲା, ଏଇ ଟାଇପ୍ର ଭାବିକିରି ଆଣିଥିଲି। ଆଣିଦେଇଛି ଗୋଟେ 99ର ଗୋଟେ କପ୍ ସେଟ୍ଟେ। ତା ଭିତରେ ଭାଇ ଭଉଣୀ ବୁଲୁଥିଲେ, ତାଙ୍କର ଖେଚନ୍ତି କ'ଣ କ'ଣ ସବୁ ନେବେ। ମୋ ପୁଅ ସେ ଫ୍ରୁଟ୍ ସେଟ୍, ମୋ ଝିଅ ସେ ପିଙ୍କର ଗୋଟେ ଯେଉଁ ଚିକ୍ମିକ୍ ବଟଲ୍ଟେ ଦେଖେଇଲା। ମାମା ମାମା ଏଠି ଆସିକି ଚିଲଉଥିଲା, ମାମା ମାମା ମାମା। ନାକୁରୁ ଆଡ଼େ ଗଙ୍ଗା ଯମୁନା ବି ବୋହି ପଡ଼ୁଛି ମୋର। ତା'ପରେ ହଜବେଣ୍ଡ ଚଏସ୍ କରିଦେଲେ କପ୍ଟା, ତାଙ୍କର ଚଏସ୍ରେ ପୁଣି ମୁଁ କହିଲି ନା ନା ସେଇଟା ନୁହଁ ଏଇଟା। ଏମିତି କରିକିରି ଆମେ ଗୋଟିଏ କପ୍ ସେଟ୍ ଆଣିଲୁ, ଗୋଟିଏ ଆଣିଲେ 99 ଆଉ ଦୁଇଟା ଆଣିଲେ ଦେଖନ୍ତୁ 89। ତ ମୁଁ ଏଇଟା ଆଣିବି କହିଲି, ତ ହଜବେଣ୍ଡ ମୋତେ ପ୍ରାଇସ୍ ସେଇଠି ବୁଝେଇଲେ। ମୁଁ କହିଲି 89 ବା ନା ନାଇଁ ନାଇଁ 99, ତୁ ଯଦି ଗୋଟେ ନେବୁ 99। ଆଉ କ'ଣ କ'ଣ ଆଣିଲି ସେଇଟା ସବୁ ଦେଖେଇବି। ଜୁସ୍ ତା'ର ମୋ ଝିଅ ଆଣିଛି ଜୁସ୍, ଲିଚି ଜୁସ୍, ଲିଚି ଜୁସ୍ ଆଣିଛି, ସେ ତା'ର ପିଇବ। ଆଉ ତା ପାପା ଆଣିଲେ କ'ଣ ଆଣିଲେ, ଏମିତି ଗ୍ରୋସରୀ ମୋତେ ନେବାର ନଥିଲା ଏଠୁ। ଗ୍ରୋସରୀ ତ ମୁଁ ଜିଓ ସ୍ମାର୍ଟ ବଜାରରୁ ଆଣେ। ଏଇ ସାମାନ ସବୁ ଦେଖାଦେଖି କହି ଗୁଟୁରୁ ଗୁଟୁ ଛୋଟ ମୋଟ ଯେଉଁ ସବୁ ଜିନିଷ କିଚେନ୍, ତ ଆପ୍ଲାଏନ୍ସେସ୍। ଆଉ ଏଠି ଦେଖିଦେଲି ଗ୍ୟାସ୍ ଚୁଲା ମୋର ଅଛି, କିନ୍ତୁ ମୁଁ ଗୋଟେ ନଜର ପକାଇଦେଲି ଆଉ, ତିନିଟିକିଆ ଚୁଲା ତ ମୋର ଅଛି, ତ କିନ୍ତୁ ମୁଁ ନଜର ପକାଇଦେଲି ଆଉ କେମିତି କ'ଣ କେଉଁ ପ୍ରାଇସ୍ରେ ଅଛି। ଆଉ ଲୋଭ ତ ଆମ ଲେଡ଼ିମାନଙ୍କର ଆଉ ଏଇସବୁ ଜିନିଷରେ ଆଉ କ'ଣ କରିବା। କିନ୍ତୁ ଗୋଟେ ଫ୍ଲୋର୍ରେ ସବୁତକ ଜିନିଷ ଗୁଡ଼ା ଏଠି ଥିଲା, ଚପଲ ଫପଲ ସବୁ ଭଲ ଥିଲା। ଆଉ ବର୍ଷା ଦିନ ସନ୍ଧ୍ୟାଟା ବୋଲି ଆମେ ଆଉ ବେଶୀ ସମୟ ବୁଲି ପାରିଲୁନୁ, କାଳେ ବର୍ଷା କାଛି ଦେବ, ଛୋଟ ଛୁଆଙ୍କୁ ଧରିକିରି କେମିତି ଯିବୁ। ଏପଟ ସାଇଡ଼୍ରୁ, ପଟିଆ ସାଇଡ଼୍ରୁ ଆମ ଘର ପଟକୁ ସବୁ ଗାଡ଼ି ଓଲା କ୍ୟାବ୍ ଗୁଡ଼ା କ୍ୟାନ୍ସଲ୍ କରୁଥିଲେ। ଏପଟେ ଆମେ ତା'ପରେ ଚପଲ ଦେଖିବାକୁ ଆସିଲୁ, ମୋ ହଜବେଣ୍ଡଙ୍କୁ କାଳେ କ'ଣ ନେଇଯିବି, ବେଶୀ କିଛି ବିଲ୍ ହେଇଯିବ, ତାଙ୍କର ସବୁବେଳେ ମଲ୍ ଫଲ୍ କଲେ ଏମିତି ହାଣ୍ଡି ମୁହଁ ହେଇଯିବ, କାଳେ ଇଏ କ'ଣ କିଣିଦେବ ଡ୍ରେସ୍ ଫଟା ସୁପ୍, ସେ ଖାଲି ବିରକ୍ତି ବିରକ୍ତି ହେଉଥିବେ। ଚାଲନା ସରିଲା ସରିଲା ନାଇଁ ଖାଲି ଏମିତି ଏମିତି ହେଉଥିବେ। ଏମିତି ଆମେ ବର୍ଷାର ବାର୍ଥଡ଼େ ଜଷ୍ଟ ଯାଇଥିଲା, ଆମ ଝିଅ କହିଲା ଯେ କିଛି ଗୋଟେ ମାମା ଦିଦି ପାଇଁ କିଛି ଗୋଟେ ଚପଲ ନେବା, ତାକୁ ଗିଫ୍ଟ କରିବା। ବଟ୍ ଇଏ କହିଲେ ଚପଲ କ'ଣ ହେବ, ତାର ଏବେ ଚପଲ ମାମା ଦେଇଛି ଗିଫ୍ଟ, ତୁ ଆଉ କ'ଣ ଚପଲ କରିବୁ। ଏମିତି କରି ଆମେ ଚପଲ ଦେଖିଲୁ, ଦେଖୁ ଦେଖୁ ମୋ ହଜବେଣ୍ଡଙ୍କ ପାଇଁ କ'ଣ ହେବ, ଇଏ କରିବ ଚାଲ ଚାଲ ଏମିତି ଏମିତି ହିଁ ହେବେ। ତ ଆମେ ଏମିତି ଚପଲ ଦେଖାଦେଖି କଲୁ, ଦେନ୍ ଆମେମାନେ ଭିମାର୍ଟରୁ ବାହାରି ଆସିଲୁ, ବାପା ମାମା ବେଟା ବେଟି। ଏଠି ମୋ ଝିଅ କହିଲା ପାଓ ଭାଜି ଖାଇବା, ବହୁତ ଜୋରେ ଭୋକ ହେଉଥିଲା। ପ୍ରଥମେ ତ ଆସିଲା ବେଳକୁ ଆମକୁ କିଛି ଅପସନ୍ ମିଳିଲାନି, ଆମେ ଗୁପ୍ଚୁପ୍ ଖାଇଥିଲୁ, ଯେଉଁଟାକି ବିଲକୁଲ ଭଲ ଟେଷ୍ଟ ନଥିଲା। ପାଣିଟା ସ୍ମେଲ୍ ହେଉଥିଲା ବାସି ବାସି, ଯେମିତିକି ରଖା ହେଇଯାଇଛି 2-3 ଡେଜ୍, ସେଭଳିଆ ସ୍ମେଲ୍ ହେଉଥିଲା। ଭୋକ ପ୍ରବଳ ହେଲା, ଘରୁ ସନ୍ଧ୍ୟାବେଳେ ଆମେ କିଛି ଖାଇକି ଆସିଲୁ, ତ ବିକଳରେ ଗୁପ୍ଚୁପ୍ ଖାଇଦେଲୁ। ତା'ପରେ ଆମେ କହିଲୁ କିଛି ଖାଇବାନି, କିନ୍ତୁ ଲାଷ୍ଟରେ ପୁଣି ମୋ ଝିଅ କହିଲା ପାଓ ଭାଜି ଖାଇବା। ବଟ୍ ପାଓ ଭାଜି ଆଣିକିରି ବି ଆମେ ପରେ ପସ୍ତେଇଲୁ, କାହିଁକିନା ମାନେ ବିଲକୁଲ ଭାଜିର ଟେଷ୍ଟ ନଥିଲା ଭଲ। ଶହୀଦନଗର ସାଇଡ଼୍ରେ ଖାଉ ଭଲ ଲାଗେ, ବଟ୍ ଏଠି ଭାଜିର ଟେଷ୍ଟ ବିଲକୁଲ ଭଲ ନଥିଲା। 70 ଟଙ୍କା ପ୍ଲେଟ୍ ଥିଲା, ଦେଖନ୍ତୁ କେଡ଼ିକି ଟିକେ ପ୍ଲେଟ୍, 2ଟା ବନ୍ ରହୁଥିଲା ପାଓ, ଆଉ ଭାଜି କିନ୍ତୁ ପୁରା କମ୍ ରହିଲା। ଆଉ ଏହାକୁ 70 ଟଙ୍କା ହାଫ୍ ପ୍ଲେଟ୍, ଶୁଣିକିରି ବହୁତ ମାନେ ଖରାପ ଲାଗିଲା। ଆମେ ବହୁତ ଦିନ ତଳେ ବାହାରେ ପାଓ ଭାଜି ଖାଇଥିଲୁ, ବାହାରେ ଏତେ ପାଓ ଭାଜି ଆମେ ଖାଉ ନା, ଶହୀଦନଗରରେ ସାୟଦ 40 କି 50 ହେଇଥିବ ବୋଧେ। ତ ଏଠି ବିଲକୁଲ ଭଲ ଲାଗିଲାନି, ତା'ପରେ ମୁଡ୍ ଖରାପ ଲାଗିଲା। ତା'ପରେ ଆମେ କ'ଣ କଲୁ ନା, ମାଆ ଝିଅ ଆଇସ୍କ୍ରିମ୍ ଖାଇବାର ପ୍ଲାନ୍ କଲୁ, ଆଇସ୍କ୍ରିମ୍ ଆଣିଲୁ। ମୁଁ ଗୋଟେ କୋନ୍ ଖାଇଲି, ୟାଙ୍କୁ ଥଣ୍ଡା ଧରୁଥିଲା ତ ଇଏ ବିଲକୁଲ ଖାଇଲେନି ଆଇସ୍କ୍ରିମ୍, ପାଓ ଭାଜି ଖାଇଥିଲେ ଯାହା। ତା'ପରେ ମୋ ଝିଅ ଖାଇଲା ଗୋଟେ ଚକୋବାର୍ ଆଇସ୍କ୍ରିମ୍ଟେ, ଆଣିଦେବି।
ଏଇଟା ମୁଁ ଆଣିଲି ପ୍ରଣାମ ଦିଦିଙ୍କ ଘରେ, ଏଇଟା ଲେଖିଥିଲି ଅଛି 1299 ସନ୍ଧ୍ୟାରେ ଯୁଆଡ଼େ ବି ଯାଇଥାଉ, କିନ୍ତୁ ଘରକୁ ଫେରିଲେ ରାତିରେ 5-10 ମିନିଟ୍ ଟିକେ ରେଷ୍ଟ କର, ତାପରେ ଆସି ଖାଇବା ବନାଅ ପିଲା ପାଇଁ, ସ୍ୱାମୀ ପାଇଁ, ଘରର ବାକି ଛୁଆମାନଙ୍କ ପାଇଁ, ଆସିକି ରୋଷେଇ କର। ଯେତେ ବି ହାଲିଆ ହେଇଥାଉ ତ ଟିକେ ବସିକିରି ରେଷ୍ଟ କର, ତାପରେ ଆସି ରୋଷେଇ କର। ପୁଅ ପାଇଁ ରାତିର ଖାଇବାରେ ତା'ର ଓଟ୍ସ ନ ବନେଇଲେ ସେ ବିଲକୁଲ ଖାଇବନି। ରୁଟି ଯାହା ଖାଉଥିଲା ମଝିରେ, ଏବେ ରୁଟି ଖାଉନି, ଭଲ ପାଉନି। ତ ତା ପାପା କହିବେ, ତୁ ତା ପାଇଁ ଯେତେ ବି ହାଲିଆ ହେଇଥା, ତା ପାଇଁ ଟମାଟୋ ଓଟ୍ସ ବନା। ମୁଁ ବେଳେବେଳେ କ'ଣ କରେ ନା, ହାଲିଆ ହେଇଥାଏ ତ ଏକାଥରେ ସେଇ ରୁଟି ବି ପୁଅ ଖାଇଦେବ, ପାପା ଖାଇବେ, ଏକାଥରେ ରୁଟିଟା କରିଦେବା, ରୁଟି କ୍ଷୀର ପୁଅ ଖାଇଦେବ। ବଟ୍ ରୁଟି ଖାଇଲା ବେଳେ ଏତେ ନଖରା କରିବ ଯେ ତା ପାପା କହିବେ, ତୁ ତା ପାଇଁ ଓଟ୍ସ ହିଁ ବନା। ଓଟ୍ସରେ କ'ଣ ହେଇଥାଏ ନା, ଟମାଟୋ ମୁଁ ଗୋଟେ ପକାଇକିରି କରେ, ରସୁଣ ପକାଏ ତାକୁ, ସେଇଟା ଟିକେ ସେ ଲାଇକ୍ କରେ ରୁଟି ଅପେକ୍ଷା। ତ ତା ପାପାଙ୍କ ସହିତ ମୋର ଏଇଥିପାଇଁ ବି କେତେଥର କଳି ହେବ, ଆରେ ମୁଁ ରୁଟି କରିବି ପୁଣି ଓଟ୍ସ କରିବି। ଦେଖନ୍ତୁ ଆସିକି ଅଟା ଚକଟିଲି, ଅଟା ଚକଟିକି ପୁଅ ପାଇଁ ଓଟ୍ସ କଲି, ଆଉ ମୋ ହାତରେ ଦେଖିପାରୁଥିବେ ଅଟା ଲାଗିଛି ଚକଟିକିରି। ଭେଣ୍ଡି, ପିଆଜ, ଆଳୁ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତାପରେ ହଳଦୀ ତ ପଡ଼ି ସାରିଛି, ତାପରେ ପୋଡ଼ ଘାଣ୍ଟ ଆଉ ମାମା କରିବ କଟର କଟର କଟର, ତାପରେ ସେନ୍ସେଣ୍ଡା, ତାପରେ ସେନ୍ସେଣ୍ଡା କରିକିରି ସେଇଥିରେ ପୁଅ ସେଇ ମହି ଭାଇ ଏଠି ଭେଣ୍ଡି ଆଳୁ ଭାଜଲା। ମୁଁ ଖାଇବିନି ଯଦି ମୋ ପେଟ ଫୁଲ ହେଇଯାଇଛି, ବାହାରେ ପାଓ ବାଜି ଦାବି ଦେଇଛି ଏକାଥରେ। ପ୍ରଜ୍ଞା କମେଡି, ନାଇଁ ନାଇଁ ଏଇଟା ଗୋଟେ ଅଲଗା ଅଲଗା ୟୁଟ୍ୟୁବ୍ର ଭିଡ଼ିଓ, ସେଇଥିରେ ପୁଅ ହେଇ ମୋତେ ଭଲ ଲାଗେ ତାଙ୍କର କାହିଁକି ମୁଁ ସେମିତିଆ ନା, ମୁଁ ଆଡ଼ୁ ଘଡ଼ୁ କଥା କହିନି। ହଁ ମୋ ଛୁଆମାନଙ୍କୁ ତୋତେ ନାଁ କରି ଡାକିବି, ଏଠି ସେନ୍ସେଣ୍ଡା କରିଦେବା, ସେନ୍ସେଣ୍ଡା ସେନ୍ସେଣ୍ଡା ଖେଞ୍ଚିଲା ଖେଣ୍ଡିଲା କାଟିଲା ଟାଣ୍ଟା କ'ଣ, ମୁଁ ବି ତ ସେ ମୁଁ କୁଚୁରୁ କୁଚୁରୁ କହେ, ମୋତେ ବାପା ସବୁବେଳେ କହେ ନା, କୁଚୁରୁ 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 ସେନ୍ସେଣ୍ଡା କରିଦେବା, ଏଠି ମହି ଭାଇ ଏଠି ହଳଦୀ ଦେବା ରଖିଦେଲେ ସେଇଥିରେ ପୁଅ ବି। ପ୍ରଥମେ ଆସିଲି, ମୁଁ ପୁଅର ଓଟ୍ସ ବସେଇଲି, ଦେନ୍ ଅଟା ଚକଟିଲି, ଅଟା ଚକଟି ସାରିଲା ବେଳକୁ ପୁଅର ଓଟ୍ସ ହେଇଯାଇଥିଲା। ଓଟ୍ସଟାକୁ ଥଣ୍ଡା କରିଦେଲି, ଓଟ୍ସକୁ ଥଣ୍ଡା କରିବାକୁ ଛାଡ଼ିକି ଯାଇକି ଭଜା ବସେଇଦେଲି। ଭଜା ବସେଇ ଦେଇକି ଆସିକି ମୁଁ ପୁଅକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଖାଇବାକୁ ଦେଇଦେଲି। ତା ପାପାଙ୍କୁ କହିଲେ, ମୁଁ ତୁମେ ଖୁଆଇ ଦେଉଥାଉ, ତା ଭିତରେ ମୁଁ ତୁମ ପାଇଁ ଖାଇବା ରେଡ଼ି କରିଦେଉଛି। ସେଇ ଭିତରେ ମୁଁ ଏଠି ରୁଟି ବନେଇ ନେଇଯାଉଛି, ରୁଟି ପରଟା ଯାହା ବି ବନେଇଦେବି ସକାଳ ପାଇଁ, ପରଟା କରିକି ରଖିବି ସକାଳେ ମୁଁ ପରଟା ଖାଏ, ପରଟା ଚା।
ଆଉ ଦେଖନ୍ତୁ ଇଏ ଥିଲା ବର୍ଷାର ବର୍ଥଡ଼େ ଭୋଜିର କ୍ଷୀରି, ମାନେ ଇଏ ହେଉଛି ବ୍ଲଗ୍ଟା କେବେର ଆପଣମାନେ ଏଇଠୁ ଅନ୍ଦାଜା କରିପାରୁଥିବେ। ଦେହ ଖରାପ ପାଇଁକି ବ୍ଲଗ୍ ଯାଇପାରିଲାନି। ଦିନର କାଙ୍କଡ଼ ଆଳୁ ଭଜା ଥିଲା, ଆଉ ଏଇନେ ଗରମା ଗରମ ଭେଣ୍ଡି ଭଜାଟା କଲି। କାଙ୍କଡ଼ ଆଳୁ ଭଜାଟା ସେତିକି ଥିଲା, ହେଇନଥାନ୍ତା, ଯାହାହେଲେ ରାତିରେ ଖାଇବାଟା ଆମ ଘରେ ସବୁ ପେଟ ଫୁଲ୍ କରି ନ ଖାଇଲେ ହେବନି। ବର୍ଷା ତା'ର ଟମାଟୋ ପାଗ କରିଛି, ତା'ର ଫେଭରେଟ୍ ଭାତରେ ସେ ଟମାଟୋ ପାଗ ନ ହାପୁଡ଼ିଲେ ତା'ର ଖାଇବା ଖସିବନି। ମୁଁ ଏଇନେ ଜ୍ୱର ପାଟିରେ କହିଲା ବେଳକୁ ମୋର ମନ ହେଉଛି ଖାଇବା ପାଇଁକା, ଆଉ ପାୱା ଭାଜି ତ ସେତେ ଭଲସେ ଖାଇନଥିଲି, ଭଲ ଲାଗିଲାନି। ଝିଅ ପାଇଁ ବି ମୁଁ ସେ ଛୋଟ ଗିନାରେ କ୍ଷୀରିଟା ଆଣିଛି, କିଛି ଖାଇବନି କିଛି ଖାଇବନି କହିଲା। ମୁଁ କହିଲି ନାଇଁ, ସକାଳେ ବ୍ରେକଫାଷ୍ଟ କରୁ କରୁ ଆମର ସବୁବେଳେ ଲେଟ୍, ଥୋଡ଼ି ନା 7-8ଟାରେ ତୁ ବ୍ରେକଫାଷ୍ଟ ଖାଉଛୁ, କ୍ଷୀରି ଗିନାଏ ଖାଇବୁ ତା'ପରେ ଶୋଇବୁ। ତା ବାପାଙ୍କ ପାଇଁ ମୁଁ ଆଣିଛି ସେଇଟା ବଡ଼ଟା କ୍ଷୀରି, ରୁଟି କ୍ଷୀରି ଭଜା ଖାଇବେ ସିଏ। ମୁଁ ପ୍ରଥମେ ଟିକିଏ କାଜୁ ବାଛିକିରି ଏଠି ଟିକିଏ ଖାଇଦେଉଛି, ତା'ପରେ ହଜବେଣ୍ଡ ଖାଇବେ। ଆଉ ଆମର ଏମିତି ଚଳେ, ଆମେ ମୋ ଅଇଁଠା ସିଏ ଖାଆନ୍ତି, ଆଉ ତାଙ୍କ ଅଇଁଠା ବି, ମାନେ ତାଙ୍କ ଅଇଁଠା ତ ଛାଡ଼ନ୍ତୁ, ମାନେ ମୋ ଅଇଁଠା ବି ସେ ଖାଆନ୍ତି। ତ ଆମର ଏମିତି ଚଳେ ନୁହେଁ, ମାନେ ଦୌଡ଼େ। ତ ଏମିତି ତ ଝିଅ ପାଇଁ ଗୋଟେ ଗିନା କ୍ଷୀରି ଆଣିଦେଇଛି, ଖାଇବନି ଖାଇବନି ଚିଲଉଛି, କିନ୍ତୁ ମୁଁ ତାକୁ ଜବରଦସ୍ତି ଖୁଆଇକି ଶୁଆଇବି। ଏମିତି କରିକିରି ଆମେ ଏଠି ସାନ ବୋଉ ଝିଆରି ଖାଇନେଉଛୁ ଆଗ, ଆଉ ଯାହା ବି ପାୱା ଭାଜି ବଗେରା ମାନେ ଭଲ ଲାଗିନଥିଲା, ଆଉ ଭୋକ ବି ପ୍ରବଳ ହେଉଥିଲା ମୋତେ। ଯୋଡ଼େ ଯେତେ ବର୍ଷା ହେଲେ ବି ମୋତେ ରାତିରେ ମାନେ ଭଲ ଟାଇମ୍ରେ ଜ୍ୱର ଫର ନ ହେଲେ ସଜ ବହଳ ଟିକିଏ ହେଲେ ମୋର ପୁରା ଦିଲ୍ ଖୁସ୍। ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି ଆମର ଫ୍ୟାମିଲି ବ୍ଲଗ୍ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆମକୁ ଫେସବୁକ୍ରେ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବାଏ ବାଏ।